ଅପରିଚିତ ମୃତଦେହକୁ କାନ୍ଧ ଦେଲେ ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପି। ଅସହାୟ ଲୋକଙ୍କ ଶବ ସତ୍କାର କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳ। ଅନୁଷ୍ଠାନ ପକ୍ଷରୁ ଶନିବାର 500ତମ ଅଜଣା ଶବ ସତ୍କାର କରାଯାଇଥିଲା। ଏହି ଶବ ସତ୍କାରରେ ସାମିଲ ହୋଇଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ବି ଗଙ୍ଗାଧର ଏବଂ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ। ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି ଏହି ଅଜଣା ବ୍ୟକ୍ତିଙ୍କ ଶବକୁ ଗାଡ଼ିରେ ଦାହସ୍ଥଳ ପର୍ଯ୍ୟନ୍ତ ନିଜେ ବୋହି ନେଇଥିଲେ। ଉଭୟ ମଧ୍ୟ ମିଳିତ ଭାବେ ମୁଖାଗ୍ନି ଦେଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳର ଏହି ଉଦ୍ୟମକୁ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ଏହା ଏକ ମହତ କାର୍ଯ୍ୟ। ଆମେ ବହୁତ ଭଲ ଏଇ ଯେଉଁ ସମ୍ବଲ ପ୍ରୋଗ୍ରାମ ନାମରେ ବହୁତ ଭଲ ଏମାନେ କାମ ସମସ୍ତେ କରୁଛନ୍ତି। ଆଜି ସ୍ୱର୍ଗଦ୍ୱାରରେ ଯେଉଁ ସବୁବେଳେ ରେଗୁଲାରଲି ଆସିକି ଯେଉଁ ଶବକୁ ଆମେ ଚିହ୍ନ ପାରୁନୁ ବା ଯେଉଁଟା ଗୁମନାମ ରହୁଛି ତାକୁ ଗୋଟେ ଡିଗ୍ନିଟିର ସହ ଯେଉଁ ଆମେ ଶବ ସତ୍କାର କରୁଛୁ ଏହା ବହୁତ ଭଲ କାର୍ଯ୍ୟ ଆଉ ଏ କାର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଗକୁ ମଧ୍ୟ ଏ ପ୍ରକାର କାମ ଭଲରେ ହେଉ ଆଉ ପ୍ରଶାସନର ପୁରା ସହଯୋଗ ରହିବ ଏହା ହିଁ ମୁଁ କାମନା କରୁଛି। 500 ଆଜି ହେଇଛି ଏବଂ ଆଗକୁ ବି ଆମେ ଏଇଟା କରିବା, ଏଇଟା ଗୋଟେ ଡିଗ୍ନିଟିର କଥା, ଆମେ ହ୍ୟୁମାନିଟିର କଥା, ତେଣୁ ଆମେ ଏହାକୁ ଏତେ ଭଲରେ କରିବା ଆଉ ଆଗକୁ ଯାହା ବି କିଛି ପ୍ରଶାସନର ସାହାଯ୍ୟ ଦରକାର ହେବ ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର। ଏଠାରେ ବୁର୍ଲା ବଡ଼ ମେଡିକାଲ ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଦି ରହିଛି। ଏଠାରେ ମୃତ୍ୟୁ ହେଉଥିବା ଅନେକ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନଥାଏ। ଅନେକ ସମୟରେ ଶବ ନେବାକୁ କେହି ଦାବିଦାର ନଥାନ୍ତି, ତେଣୁ ଏଭଳି ମୃତକଙ୍କ ଶବ ସତ୍କାର ଆବଶ୍ୟକ ହେଲେ ଥାନା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସମ୍ବଳ ଅନୁଷ୍ଠାନକୁ ଖବର ଦେଇଥାନ୍ତି। 2011 ଏହି ସେବା କାର୍ଯ୍ୟ କରିଆସୁଥିବା ସମ୍ବଳ ଶନିବାର ସ୍ଥାନୀୟ ରାଜଘାଟଠାରେ 500ତମ ଅଜଣା ଶବ ସତ୍କାର କରିଛି। ଏହି ସତ୍କାର ବେଳେ ସମ୍ବଳର ସଭାପତି ଶଙ୍କର ପ୍ରସାଦ ପତି, କାର୍ଯ୍ୟକାରୀ ସଭାପତି ପଞ୍ଚାନନ ତ୍ରିପାଠୀ, ସମ୍ପାଦକ ସୁବ୍ରତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।